କାହିଁକି କେଜାଣି ସବୁବେଳେ ଏମିତି ମୋସ ହୁଏ। କେଉଁ ଜନ୍ମର କି ପାପ ମୁଁ ଭୋଗୁଛି ମୁଁ ନିଜେ ବି ଜାଣିନି। ଏ ସମାଜ ମୋତେ ସମ୍ମାନ ଟିକେ ଭଲ ପାଇବା କିଛି ବି ଦଉନି। ଯଦି ବି ଦଉଛି କେବଳ ଅପମାନ। ମୁଁ ଅପମାନର ପାତ୍ର ହେଇକି ଏଠି ବଞ୍ଚୁଛି। ବୋଧେ ଜଗାର ଇଚ୍ଛା ନଥିଲା ମୁଁ ତା ଦର୍ଶନ କରେ, ସେଥିପାଇଁ ପରା ସେ ପହଡ଼ ପଡ଼ିଯାଇଛି। ସତରେ ଭଗବାନ ଆମକୁ କେଉଁ ରୂପରେ କେଉଁ ପରିସ୍ଥିତିରେ ଆମକୁ ରକ୍ଷା କରନ୍ତି ଆମେ ନିଜେ ବି ଜାଣିପାରୁନୁ। ଆଉ ଶେଷରେ ଆମେ ଭଗବାନଙ୍କୁ ହିଁ ଦୋଷ ଦେଉ।